ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର ମୁଁ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ଆପଣ ସେଇଠି ଦେଖିପାରିବେ। ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର, ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ ମନ୍ତ୍ରକୁ ଜପ କରିବା ଦରକାର। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ମନ ଭିତରେ କୌଣସି ଶଙ୍କା ଥାଏ, କୌଣସି ମନ୍ତ୍ର ବାବଦରେ ଆପଣ ଜାଣିବାକୁ ଚାହାନ୍ତି ବା ଆପଣଙ୍କ ରାଶି ବାବଦରେ କୌଣସି କିଛି ପଚାରିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ ସେଣ୍ଡ କରନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ସେଣ୍ଡ କରନ୍ତୁ, ସମସ୍ତଙ୍କ ସହିତ ଆପଣ ସେୟାର କରନ୍ତୁ। ସେୟାର କରିବା ପାଇଁ ଆପଣଙ୍କର ବେଷ୍ଟ ଅପସନ୍ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଆପଣଙ୍କର ଯେତେ ଗ୍ରୁପ୍ ଅଛି, ଗ୍ରୁପ୍ରେ ମଧ୍ୟ ଆପଣ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାରେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତୁଳା ରାଶିର ଇଷ୍ଟଦେବୀ ମା ଲକ୍ଷ୍ମୀ, ଇଷ୍ଟଦେବ କାର୍ତ୍ତିକେୟ। ତେଣୁ ମା ଲକ୍ଷ୍ମୀ ଏବଂ କାର୍ତ୍ତିକେୟଙ୍କ ପାଇଁ କ'ଣ କ'ଣ ମନ୍ତ୍ର ସବୁ ରହିଛି, ଆମେ ଜାଣିବା। ଭଗବାନ କାର୍ତ୍ତିକେୟଙ୍କ ପାଇଁ ଆଗ ମୁଁ କହିବି ଆପଣମାନଙ୍କୁ, ମନେ ରଖନ୍ତୁ। ସ୍କ୍ରିନରେ ମଧ୍ୟ ଦେଇଛି, ଆପଣ ଦେଖନ୍ତୁ। ଓଁ ଦେବ ସେନାପତେ ସ୍କନ୍ଦେ କାର୍ତ୍ତିକେୟ ଭବେତ ଭବ କୁମାର ଗୁହଗାଙ୍ଗେୟ ଶକ୍ତି ହସ୍ତ ନମସ୍ତୁତେ। ଇଏ ହେଉଛି ଭଗବାନ କାର୍ତ୍ତିକେୟଙ୍କ ପାଇଁ ମନ୍ତ୍ର। ଓଁ ଶ୍ରୀ ସ୍କନ୍ଦାୟ ନମ, ଓଁ ଶରବଣ ଭବାୟ ନମ, ଏଇ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଆଉ ଗୋଟେ ମନ୍ତ୍ର ମୁଁ କହୁଛି, ଓଁ ଶ୍ରୀ ସୁବ୍ରମଣ୍ୟମ ସ୍ୱାମିନେ ନମ, ଏଇ ମନ୍ତ୍ର ମଧ୍ୟ କାର୍ତ୍ତିକେୟଙ୍କ ପାଇଁ ଜପ କରିପାରିବେ। ଆହୁରି ଗୋଟେ ମନ୍ତ୍ର, ସୁନ୍ଦର ମନ୍ତ୍ର ଗୋଟେ ଅଛି କାର୍ତ୍ତିକେୟଙ୍କର, ଓଁ ଶ୍ରୀ ଷଷ୍ଠୀ ବଲ୍ଲୀଯୁକ୍ତ କାର୍ତ୍ତିକେୟ ସ୍ୱାମିନେ ନମ, ଏଇ ମନ୍ତ୍ର ମଧ୍ୟ ଭଗବାନ କାର୍ତ୍ତିକେୟଙ୍କ ପାଇଁ ଜପ କରିପାରିବେ। କାର୍ତ୍ତିକେୟଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ମଧ୍ୟ ରହିଛି। ସୁନ୍ଦର ଭାବରେ ଆପଣମାନେ କାର୍ତ୍ତିକେୟଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଆପଣ ଜପ କରିପାରିବେ। ଗାୟତ୍ରୀ ମନ୍ତ୍ରଟିକୁ ମନେ ରଖନ୍ତୁ ବା ସ୍କ୍ରିନରେ ମୁଁ ଦେଇଦେଇଛି। ଓଁ ତତ୍ପୁରୁଷାୟ ବିଦ୍ମହେ ମହାସୈନ୍ୟାୟ ଚ ଧୀମହି ତନ୍ନୋ ସ୍କନ୍ଦ ପ୍ରଚୋଦୟାତ୍। ଆଉ ଥରେ ମନ୍ତ୍ରଟି ମୁଁ କହୁଛି, ଦେଖନ୍ତୁ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାସୈନ୍ୟାୟ ଚ ଧୀମହି ତନ୍ନୋ ସ୍କନ୍ଦ ପ୍ରଚୋଦୟାତ୍। ଏଇ ଭଗବାନ କାର୍ତ୍ତିକେୟଙ୍କର ଇଏ ରହିଲା ଗାୟତ୍ରୀ ମନ୍ତ୍ର। ଆପଣ ଏଇ ମନ୍ତ୍ରକୁ ଜପ କରିପାରିବେ। ଏବେ ଜାଣିବା ଇଷ୍ଟଦେବୀ ମହାଲକ୍ଷ୍ମୀଙ୍କ ପାଇଁ କଣ ମନ୍ତ୍ର ଜପ କରିପାରିବେ। ମହାଲକ୍ଷ୍ମୀଙ୍କ ପାଇଁ ମନ୍ତ୍ର ଜପ କରିବେ, ଓଁ ଶ୍ରୀ ମହାଲକ୍ଷ୍ମୀ ନମ, ଏଇ ମନ୍ତ୍ରକୁ ଜପ କରିପାରିବେ। ଓଁ ଶ୍ରୀಂ ହ୍ରୀಂ କମଳେ କମଳାଳୟ, ଏଇ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଶ୍ରୀଂ ଓଁ ମହାଲକ୍ଷ୍ମୀ ନମ, ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଓଁ ଶ୍ରୀଂ ହ୍ରୀଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ, ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଉ ଗୋଟେ ସୁନ୍ଦର ମନ୍ତ୍ର ରହିଛି, ଓଁ ଐଂ କ୍ଲିଂ ଶ୍ରୀଂ, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ। ଯଦି ମହାଲକ୍ଷ୍ମୀଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଚାହାନ୍ତି, ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ମନ୍ତ୍ରକୁ ଜପ କରିବା ଦରକାର। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ପାଖରେ। ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ, ଆପଣଙ୍କର କଲିଗ୍ସ ଯେଉଁମାନେ ରହିଲେ, ଆପଣଙ୍କର ବନ୍ଧୁ ଯେଉଁମାନେ ରହିଲେ, ସମସ୍ତଙ୍କୁ ସେୟାର କରନ୍ତୁ। ପୁଣି ଆସିବେ ଆଗାମୀ ଅଧ୍ୟାୟରେ ବୃଶ୍ଚିକ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବା ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।